ରାତି 12ଟାରୁ ଆମର ତିନୋଟି ଅପରାଧିକ ଆଇନ, ତାର ଇମ୍ପ୍ଲିମେଣ୍ଟେସନ୍ ଆମର ଆରମ୍ଭ ହୋଇଯାଇଛି ଏବଂ ଆଜିର ଦିନଟା ଭାରତର ନ୍ୟାୟିକ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଏବଂ ଆପଣମାନେ ସବୁ ଜାଣିଛନ୍ତି, ଏଇ ଗୋଟେ ଔପନିବେଶବାଦର ପରିସମାପ୍ତି ପରେ ନୂତନ ଭାରତର ଏକ ନୂତନ ଆଇନ ତିଆରି ହେଇଛି। ପୁରୁଣା ଆଇନ ଗୁଡ଼ାକ 150 ବର୍ଷର ଥିଲା, 150 ବର୍ଷ ଉର୍ଦ୍ଧ୍ୱ ଥିଲା ଏବଂ ପୁରୁଣା ଆଇନଟା ବ୍ରିଟିଶ ସରକାରଙ୍କର, ତାଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଭାରତୀୟମାନଙ୍କୁ ଦମନ କରିବା, ତାଙ୍କର ସ୍ୱାର୍ଥକୁ ସାଧନ କରିବା, ସେଇଥିରେ ପରିବର୍ତ୍ତନ ଆସିଛି ଏବଂ ନୂତନ ଭାରତ ପାଇଁ ଏଇ ନୂତନ ଆଇନ। ଏଇ ଯେଉଁ ନୂତନ ଆଇନଟା, ଆମେ ଭାରତର ନ୍ୟାୟିକ ବିଧି ବ୍ୟବସ୍ଥାର ସମସ୍ତ ଅଙ୍ଗ ଜଡ଼ିତ, ବିଚାର ବିଭାଗ, ପ୍ରସିକ୍ୟୁସନ୍, ପୋଲିସ, ଜେଲ୍ ଏବଂ ସଂସ୍କାର ସେବା, ସମସ୍ତେ ଏଇ ଆଇନର ଅନ୍ତର୍ଭୁକ୍ତ ଏବଂ ସବୁଥିରେ ବ୍ୟାପକ ପରିବର୍ତ୍ତନ ହେଇଛି। ଏବଂ ଆମର ଯେଉଁ ଇଣ୍ଡିଆନ୍ ପେନାଲ୍ କୋଡ଼୍ ଥିଲା, ତାକୁ ରିପ୍ଲେସ୍ କରାହେଇଛି ଭାରତୀୟ ନ୍ୟାୟ ସଂହିତାରେ। ଯେଉଁଟା କ୍ରିମିନାଲ୍ ପ୍ରୋସିଜିଓର କୋଡ଼୍ ଥିଲା, ତାକୁ ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ପରିବର୍ତ୍ତନ କରାହେଇଛି ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ଭାରତୀୟ ସାକ୍ଷୀ ଅଧିନିୟମରେ ବଦଳ କରାହେଇଛି। ଆପଣମାନେ ଜାଣିଛନ୍ତି ଯେ ନାଗରିକ ସୁରକ୍ଷା ସଂହିତାର ଗୋଟେ ଧାରାରେ ସବୁ ଯେତେ ସବୁ ଅପରାଧ ହେଉଛି, ସେ ଅପରାଧର କ୍ରାଇମ୍ ଯେତେ ସର୍ଚ୍ଚ ସିଜର ହେଉଛି, ତାର ଭିଡ଼ିଓଗ୍ରାଫି, ଅଡ଼ିଓ ଭିଜୁଆଲ୍ ମିନ୍ସ ତାର ରେକର୍ଡ଼ିଂର ବ୍ୟବସ୍ଥା ଅଛି। ବର୍ତ୍ତମାନ ତାକୁ ଟ୍ରାନ୍ସପରେଣ୍ଟ କରିବା ପାଇଁ, ପୋଲିସର ଇନଭେଷ୍ଟିଗେସନକୁ ସ୍ୱଚ୍ଛ ଏବଂ ନିର୍ମଳ କରିବା ପାଇଁ ସେ ବ୍ୟବସ୍ଥା ରଖାହେଇଛି। ଏବଂ ସେଇ ହିସାବରେ ଗୋଟେ ଇ ସାକ୍ଷ୍ୟ ଆପ୍ ଆମର ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ, ସେମାନେ ଡେଭଲପ୍ କରିଛନ୍ତି, ଯେଉଁଟା ବର୍ତ୍ତମାନ ଟେଷ୍ଟିଂ ଫେଜ୍ରେ ଅଛି। କାଲି ତାର ଟେଷ୍ଟିଂ ସକ୍ସେସଫୁଲ୍ ହେଲା ଏବଂ ସେଇଥିରେ ଆମେ ସବୁ ଇନଭେଷ୍ଟିଗେଟିଂ ଅଫିସରକୁ ରେଜିଷ୍ଟ୍ରି କରିବୁ। ତ ସେମାନେ ତାଙ୍କର ଯେତେବେଳେ କ୍ରାଇମ୍ ସିନ୍କୁ ଯାଉଛନ୍ତି, ତାର ଯେତେବେଳେ ସର୍ଚ୍ଚ ସିଜର ପାଇଁ ଯାଉଛନ୍ତି, ତାର ଭିଡ଼ିଓଗ୍ରାଫି ସେମାନେ କରିବେ। ଏଇ ଯେଉଁ ତାର ଯେଉଁ ଆଡମିନିଷ୍ଟ୍ରେଟିଭ୍ ଆଉ ଲିଗାଲ ଆସ୍ପେକ୍ଟକୁ ଯଦି ଆମେ ଆସିବା, ଏଇ ଆଇନର ପ୍ରାବଧାନ ପାଇଁ କେତେଟା ନୋଟିଫିକେସନ୍ ଆବଶ୍ୟକତା ରହିଛି। ସେ ନୋଟିଫିକେସନ୍ ଆମେ ସବୁ ଇସ୍ୟୁ କରିସାରିଛୁ ଏବଂ ତାର କ୍ରିୟାନ୍ୱୟନ ପାଇଁ କେତୋଟି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆବଶ୍ୟକତା ରହିଛି, ଯାହାକୁ ସରଳ ଭାବରେ ଆମର ଅଫିସରମାନଙ୍କୁ ଆମେ ବୁଝେଇ ଦେବୁ ଯେ ଏଇଟାକୁ ଏଇ ଧାରାରେ କରାଯିବ। ଏବଂ ସେଇ ହିସାବରେ 17ଟି ଏସ୍ଓପି ଆମର କ୍ରାଇମ୍ ବ୍ରାଞ୍ଚ ପ୍ରସ୍ତୁତ କରିଛି। ଆମର ଆଡ଼ିସନାଲ୍ ଡିଜି କ୍ରାଇମ୍ ବ୍ରାଞ୍ଚ ଏବଂ ଆଇଜି କ୍ରାଇମ୍ ବ୍ରାଞ୍ଚ, ସେମାନେ ତା ଉପରେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଅଲରେଡ଼ି ବହୁତ ଏସ୍ଓପି ଇସ୍ୟୁ ହେଇଗଲାଣି। ବର୍ତ୍ତମାନ ଏ ଯେଉଁ ଏସ୍ଓପି ଆମେ ଇସ୍ୟୁ କରିଛୁ ଏବଂ ସିସିଟିଭି ଯେତେବେଳେ ଫଙ୍କସନ୍ ହେବ ଏବଂ ଥାନାରେ ଯେଉଁ ସୁବିଧା ଅସୁବିଧାକୁ ଆମେ ଆଖି ଆଗରେ ରଖିକି ସେଥିରେ ଯଦି ଆବଶ୍ୟକ ହୁଏ, ତାକୁ ପରିବର୍ତ୍ତନ କରିବୁ। ଏଇ ଯେଉଁ ଆମର ପୁଲିସର ଯେଉଁ ତଦନ୍ତ ପ୍ରଣାଳୀ ଭିତରେ ଅନେକ ପରିବର୍ତ୍ତନ କରାହେଇଛି। ବିଶେଷ କରି ଆପଣଙ୍କୁ ଯେମିତି କହିଲି, ଯେ କୌଣସି ସର୍ଚ୍ଚ ସିଜର କରିବେ, ତାର ଭିଡ଼ିଓଗ୍ରାଫି କରିବାକୁ ପଡ଼ିବ, ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ତାର କରିବାକୁ ପଡ଼ିବ ଏବଂ ଯେଉଁ ଯେ 7 ବର୍ଷରୁ ଉର୍ଦ୍ଧ୍ୱ ଅପରାଧରେ 7 ବର୍ଷ ସାଇଣ୍ଟିଫିକ୍ ଏକ୍ସପର୍ଟ, ଆମର ଫରେନ୍ସିକ୍ ଏକ୍ସପର୍ଟ ଯାଇକି ତାକୁ ଭିଜିଟ୍ କରିବେ, କ୍ରାଇମ୍ ସିନ୍ ଭିଜିଟ୍ କରିବେ, ଯେଉଁଟା ପାଇଁ ଇମିଡ଼ିଏଟ୍ ପ୍ରୋଭିଜନ୍ ରଖାହେଇନି, 5 ବର୍ଷ ଭିତରେ ସେଟା କରିବାକୁ ପଡ଼ିବ। ୟା ବ୍ୟତୀତ ଆଗରୁ ପୋଲିସ ଯେଉଁ ରିମାଣ୍ଡରେ ଆଣୁଥିଲେ, ଯେ ଯେକୌଣସି ବ୍ୟକ୍ତିକୁ ଗିରଫ କରିକି ପ୍ରଥମ 15 ଦିନ ଭିତରେ ରିମାଣ୍ଡରେ ଆଣିବାକୁ ପଡ଼ୁଥିଲା, ସେଇ ଅବଧିକୁ ବଢ଼େଇ ଦିଆହେଇଛି। 40 ଦିନ ଏବଂ 60 ଦିନ ଭିତରେ ସେମାନେ ଆଣିପାରିବେ ଅପରାଧକୁ ଦେଖିକି। ଏଫଆଇଆର୍ର ଯେଉଁ ପୋଲିସର ତଦନ୍ତ ସାରିବାର ସମୟଟାକୁ ବି 60 ଦିନ ଏବଂ 90 ଦିନ ଭିତରେ ସୀମିତ ରଖାହେଇଛି ଅପରାଧର ଦଣ୍ଡକୁ ଦେଖିକି। ନ୍ୟାୟିକ ପ୍ରକ୍ରିୟା ବ୍ୟବସ୍ଥା ଭିତରେ ବି କେତେ ଦିନରେ ଟ୍ରାଏଲ୍ ସରିବ, ତା ପାଇଁ ବି ପ୍ରୋଭିଜନ୍ ରଖାହେଇଛି। ଆମର ଭାରତୀୟ ସାକ୍ଷ୍ୟ ଅଧିନିୟମରେ ଡିଜିଟାଲ ଏଭିଡେନ୍ସ ଗୋଟେ ପ୍ରାଇମେରୀ ଏଭିଡେନ୍ସ ହିସାବରେ ନିଆହେଇଛି, ତାର ଡେଫିନିସନ୍ କରାହେଇଛି ଏବଂ ତା ଉପରେ ଗୁରୁତ୍ୱ ଦିଆହେଇଛି। ତେଣୁ ବିଶେଷ କରି ବୈଷୟିକ ଜ୍ଞାନକୌଶଳକୁ ଆମର ବିଚାର ବ୍ୟବସ୍ଥା ଭିତରେ, ଆମର ନ୍ୟାୟିକ ବିଧି ବ୍ୟବସ୍ଥା ଭିତରେ ଆଣି ଆମର ନ୍ୟାୟିକ ବିଧି ବ୍ୟବସ୍ଥାକୁ ଯେମିତି ବିଶ୍ୱର ଏକ ଉନ୍ନତ ନ୍ୟାୟିକ ବିଧି ବ୍ୟବସ୍ଥା କରିବା ପାଇଁ ଏଇ ଆଇନରେ ପ୍ରାବଧାନ ରହିଛି। ଏଇ ଆଇନକୁ ପ୍ରଚଳନ କରିବାକୁ ହେଲେ ଆଗକୁ ବହୁତ ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ଆମକୁ ଆମେ ସବୁବେଳେ ତା ଉପରେ ନଜର ରଖିଛୁ ଏବଂ ଯେତେବେଳେ ଯାହା ଯେଉଁଠି ପ୍ରକାର ଆମର ଚ୍ୟାଲେଞ୍ଜ ଆସିବ, ଯେଉଁଠି ସୁବିଧା ଅସୁବିଧା ହେବ, ତା ଉପରେ ଆମେ ଆମର ଅଫିସରକୁ ଟ୍ରେନିଂ ଦେବୁ ଏବଂ ଓଡ଼ିଶା ପୋଲିସ ପ୍ରସ୍ତୁତ ଅଛି ଏହି ଆଇନକୁ କ୍ରିୟାନ୍ୱୟନ କରିବାରେ। ଏହା ବ୍ୟତୀତ ଆଜି ଲୋକଙ୍କର ଅବଗତି ପାଇଁ ଆମେ ସବୁ ସ୍ଥାନ ସ୍ତରରେ ଜଣାଇ ଦେଇଛୁ। ସେମାନେ ବିଭିନ୍ନ ପ୍ରକାର ମିଟିଂ କରିବେ, କ୍ୟାମ୍ପେନ୍ କରିବେ। ଏହା ବ୍ୟତୀତ ସରକାର ତାଙ୍କ ସ୍ତରରେ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନରେ ବିଭିନ୍ନ ପ୍ରକାର ପବ୍ଲିସିଟି ମାଧ୍ୟମରେ ଲୋକଙ୍କୁ ଏହି ଆଇନ ଉପରେ ଅବଗତ କରାଇବେ। ସାର୍, ଯୋଉ ପ୍ରୋକ୍ଲେମ୍ଡ ଅଫେଣ୍ଡର୍ସ ରହିଛନ୍ତି, ପଳାତକ, ତାଙ୍କ ପାଇଁ ମଧ୍ୟ ଯାହା ନିୟମ ରହିଛି ତା ଉପରେ ମହିଳାମାନଙ୍କ ଶୁଣନ୍ତୁ, ପ୍ରଥମ କଥା ହେଉଛି, ଏଇ ଆଇନରେ ଯେଉଁ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ ହେଇଛି, ଗୋଟେ ସୀମିତ ସମୟ ଭିତରେ ଏସବୁକୁ ବ୍ୟାଖ୍ୟା କରିହେବ ନାହିଁ। ତେଣୁ ତାକୁ ବ୍ୟାଖ୍ୟା କରିବା ପାଇଁ ବହୁତ ସମୟ ଦରକାର। ବହୁତ ପ୍ରାବଧାନ ହେଇଛି। ତେଣୁ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଦେଲି। ସମୟ ପାଇଲେ ୟା ଉପରେ ଆମେ ପୁଣି ଅଧିକ ଆଲୋଚନା କରିବା।